ସନ୍ଧ୍ୟା ଦର୍ଶନ ବହୁତ କମ୍ ହେଇଯାଉଛି, ଅବଶ୍ୟ ନୀତି ଅଛି, ହେଲେ ମଧ୍ୟ ସାତଟା ପର୍ଯ୍ୟନ୍ତ ରଖିବା କଥା ସନ୍ଧ୍ୟା ଦର୍ଶନ। ପବ୍ଲିକ ଯେଉଁଭଳିଆ ପବ୍ଲିକଙ୍କର ମାନେ ଇଚ୍ଛା ଅଛି, ସବୁ ପ୍ରମୁଖର ଇଚ୍ଛାରୁ ମାନେ ମାନେ ଭକ୍ତମାନଙ୍କୁ ଇଚ୍ଛାରୁ ଯେଉଁ ପାଞ୍ଚଟା ରଖିଛନ୍ତି ସେଇଟା ସାତଟା ମାନେ କରିବା କଥା। ଆଉ ମହାପ୍ରସାଦ ଯେମିତି ସେମାନେ ସୁବିଧାରେ କ'ଣ ନେବେ, ସୁବିଧା ବାଟ ଯୋଗିବା କଥା ତାଙ୍କୁ, ମାନେ ମହାପ୍ରସାଦ ବହୁତ ମାନେ ବଞ୍ଚିତ ହେଇଯାଉଛନ୍ତି। ଆପଣଙ୍କ ପାଞ୍ଚଟାରୁ ବନ୍ଦ କରିଦେଲେ ମହାପ୍ରସାଦ ବହୁତ ମାନେ ଇଏ ବଞ୍ଚିତ ହେଉଛନ୍ତି। ମହାପ୍ରସାଦ ଦର୍ଶନ ସାତ, ମହାପ୍ରସାଦଟାକୁ ବାଟଟାକୁ ମାନେ ଖୋଲା ରଖିବା କଥା। ନାଇଁ ନାଇଁ ଏଇଟା ଏଇଟା ଭୁଲ, ଏଇଟା ପ୍ରଶାସନିକ ଭୁଲ, ଏବଂ ଯେଉଁମାନେ ସେବାୟତ ତାଙ୍କୁ ସମର୍ଥନ କରୁଛନ୍ତି, ମୁଁ ତାଙ୍କୁ ହେଉଛି ମାନେ ଅନୁରୋଧ କରୁଛି ଯେ ସାତଟା ବନ୍ଦ କରନ୍ତୁ। ତା ନାଁ ହେଲା କ'ଣ ସନ୍ଧ୍ୟା ଦର୍ଶନ, ସନ୍ଧ୍ୟାରେ କ'ଣ ଆପଣ କ'ଣ ବନ୍ଦ କରିବେ, କ'ଣ ବନ୍ଦ କରିବେ? କେଉଁ ନୀତିଟା ବି ଶୃଙ୍ଖଳା ହେଲା, ନୀତିଟା ବି ଆପଣ କେଉଁ ଶୃଙ୍ଖଳା କଲେ? ନୀତି ଶୃଙ୍ଖଳା ନକରି ଆପଣ ଜବରଦସ୍ତି ହେଉଛି ଏଇଭଳିଆ ନଦୀ ବାଟା କଣ୍ଠିକ ନୁହଁ, କିଛି ନାହିଁ। ଆଜି ପ୍ରଶାସନଙ୍କର କୋହଳ ମନବୃତ୍ତି, ସେ ସେବାୟତ ଲୋକ ଯାହା ତା ଭିତରେ ବହୁତ ସେବାୟତ, 99 ସେବାୟତ, 90% ଇଏ ସେବାୟତ ତାଙ୍କ ସେବା ମନବୃତ୍ତିରେ ଇଏ ହେଉଛନ୍ତି, ଆଉଛନ୍ତି। ଆଉ 10% ସେମାନେ ଧନ୍ଦାମୂଳକ ଏକୁ ଇଏ କରିଛନ୍ତି, ସେଇମାନେ ଏଇମାନେ ପ୍ରଶାସନକୁ ଧମିକି ଚମିକିରି ଏଇଭଳିଆ ମାନେ କାମ କରୁଛନ୍ତି। ନୀତି କାନ୍ତ ବହୁତ ସେବାୟତ କରୁନାହାନ୍ତି, କ'ଣ ନୀତି ଆଉ କ'ଣ ଅନ୍ୟ କିଏ କରୁଛି? ସେଇ ସେବାୟତ ମାନେ ରାତି ଅନିଦ୍ରା ହେଇ ଦିନ ଦ୍ୱିପରେ ଆପଣ ଦେଖିଲେ 2 ବର୍ଷ କେଉଁଭଳିଆ ମାନେ ଇଏ ହେଲା, କରୋନା ହେଲା, ସେମାନେ ଫେଣେ ଏଥିରେ କରିଥିଲେ ରାଇଟ୍ ଟାଇମ୍ରେ, ଏଇନି କାହିଁକି ମାନେ ଇଏ ହେଲା, ବିଳମ୍ବ ହେଲା? କେବଳ ଆପଣଙ୍କର ଯେଉଁ 10% ରହିଲେ କେବଳ ଏକୁ କମର୍ସିଆଲି ସେକୁ କରୁଛନ୍ତି, ପଇସା ପଇସା ପଇସା, ଆଉ ତା ଦେହରେ ପ୍ରଶାସନ ବି ଚୁପ୍ ରହୁଛନ୍ତି। ପ୍ରଶାସନ କଳ ଲୋକ ସେମାନେ ବି ଲୁଟୁଛନ୍ତି, ସେମାନେ ବି ଦେଖନ୍ତୁ, ସେମାନେ ବି ଭକ୍ତମାନଙ୍କୁ ଇଉଛନ୍ତି, ଏବଂ ମନ୍ଦିର ମନ୍ଦିର ପ୍ରଶାସନର ଯେଉଁମାନେ ଅଛନ୍ତି ମାନେ କର୍ମଚାରୀ ଏବଂ କିଛିଟା ସେବାୟତ ମିଳିତ ଭାବରେ ଏଙ୍କ ଯୋଗୁଁ ଆଜି ଏତେ ଲେଟ୍ ହେଉଛି। ପବିତ୍ର ଦିନ ଆମର ସ୍ୱାଗତ, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଇଏ ଉପରେ, ସମସ୍ତେ ଯେଉଁ ଯେଉଁଭଳିଆ ଶୃଙ୍ଖଳିତ ଭାବରେ ଦର୍ଶନ ପାଆନ୍ତୁ, ତାଙ୍କର ମନବାଛା ପୂରଣ ହେଉ।